ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ମଧ୍ୟ ଭଲରେ ଅଛୁ। ଆଉ ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ ଗୋଟେ ଟ୍ରାଭେଲ୍ ବ୍ଲଗ୍ରୁ। ଟ୍ରାଭେଲ୍ ବ୍ଲଗ୍ ମାନେ ଆକ୍ଚୁଆଲି ମୋର ଜଣେ ନଣନ୍ଦଙ୍କର, ମୋର ରିଲେଟିଭ୍ରେ ନଣନ୍ଦ ହେବେ ମୋର, ତାଙ୍କର ବାହାଘର ହେଉଥିଲା, ତ ଆମେ ଯାଇଥିଲୁ ସେଠାକୁ। ତ ବାଟରେ ଗଲାବେଳକୁ ଆମକୁ ଜଣଙ୍କୁ ଏୟାରପୋର୍ଟରେ ଛାଡ଼ିବାକୁ ଥିଲା, ଭାଇଙ୍କୁ, ଭାଇ ଜଣଙ୍କୁ। ତାଙ୍କୁ ଆମେ ଛାଡ଼ିକିରି ଟ୍ରାଫିକ୍ର ଜାମ୍ ଭିତରେ ଆମେ ବାହାରି ଯାଇଥିଲୁ ଆମର ନଣନ୍ଦଙ୍କ ଘରକୁ। ତ ଆମ ନଣନ୍ଦଙ୍କ ଘର କେଉଁଠି, ଆପଣମାନେ ଦେଖିକିରି ଗେସ୍ କରିକି ଜାଣିପାରୁଥିବେ, ପାହାଡ଼ ହେଇକା ଦେଖିପାରୁଥିବେ। ତଥାପି ମୁଁ କହିଦେଉଛି କି ୟେସ୍, ଏଇଟା ହେଉଛି ଗଞ୍ଜାମ। ତ ଆମେ ଗଞ୍ଜାମ ହିଁ ଯାଇଥିଲୁ ତାଙ୍କ ବାହାଘର ପାଇଁକା। ଆଉ ବାଟରେ ମୋତେ ପାହାଡ଼, ପର୍ବତ ଏସବୁ ମାନେ ପ୍ରାକୃତିକ ପରିବେଶ ବହୁତ ହି ବହୁତ ଭଲ ଲାଗେ। ତ ଏ କରି ଦୀର୍ଘ 6-7 ଘଣ୍ଟାର ଜର୍ଣ୍ଣି ପରେ ଆମେ ବାଇ ରୋଡ଼ ଆମେ ଯାଇ ପହଞ୍ଚି ଯାଇଥିଲୁ ତାଙ୍କ ଘରେ। ଆଉ ଏଇଟା ଥିଲା ତାଙ୍କ ବାହାଘର ଦିନର ଭିଡ଼ିଓ। ତ ସେଠି ଏତେଟା ଭିଡ଼ିଓ ନେବା ସମ୍ଭବ ହୁଏନି। ତ ଆପଣମାନେ ଜାଣିପାରୁଥିବେ କି ସବୁ ଜାଗାରେ ସବୁ ଭିଡ଼ିଓଟା ନେବାଟା ସମ୍ଭବ ନୁହେଁ। ତ ବାସ୍, ଏଠି ତାଙ୍କର ବାହାଘର ହେଉଥିଲା। ଆଉ ବାହାଘର ପାଇଁ ତ ଝିଅ ଯେଉଁ ଯାଏ, ସେ ଯେଉଁ ବିଧି, ଝିଅ ବିଦାର ବିଧି, ତ ସେମାନେ ସବୁ କରୁଥିଲେ। ବାସ୍, ମୁଁ ଟିକେ ଟିକେ ଫୋନ୍ରେ ରେକର୍ଡ଼ କରିଦେଉଥିଲି। ଆଉ ଆମେ ସେଦିନ ସେଠି ଥିଲୁ। ଗୋଟେ ଝିଅର ମନର ଅବସ୍ଥା ଯାହା ଥିବ, ତ ସେ ସେଦିନ ବହୁତ କାନ୍ଦୁଥିଲେ। ଆଉ ଆମେ ଠିଆ ହେଇଥିଲୁ। ଆଉ ତାଙ୍କର ଗୋଟେ ବାହାଘର, ତାଙ୍କର ଏଇଟା ଥିଲା ତୋଳା କନ୍ୟା। ଯେମିତିକି ତୋଳା କନ୍ୟାରେ ଆପଣମାନେ ଯାଇଥିବେ କି ଝିଅ ଯାଏ ବର ଘରକୁ ଆଉ ବର ଘରଠି ହିଁ ଝିଅର ବାହାଘର ହୁଏ। ବାସ୍, ସେଇ ବିଧି ଏକା ଚାଲିଥିଲା। ଆମେ ତ ଝିଅକୁ ସଜବାଜ କରିଦେଇଥିଲୁ। ଯାହା ଯେମିତି ଆମ ଦ୍ୱାରା ସମ୍ଭବ ହେଇଥିଲା, ଆମେ ତାକୁ ନିଜ ହାତରେ ସଜ କରିଦେଇଥିଲୁ। ଆଉ ତାଙ୍କ ମାଇଁ ଯିଏ ଥିଲେ, ସେ ହାତରେ ଆଞ୍ଜୁଳି ଚାଉଳ ଦିଅନ୍ତି। ତ ଏଠୁ ଝିଅ ଆଞ୍ଜୁଳି ଚାଉଳ ନେଇକି ଯାଏ। ପୁଅ ଘରଟି ବିଧି ଏକା ହେଇଥାଏ, ତ ସେଠି ବାହାଘର ହୁଏ। ତ ତାଙ୍କର ସେଇ ବିଧି ଆଉ ସେଇ ବାହାଘର ହେଇଥିଲା। ତ ଝିଅ ଚାଲି ଯାଇଥିଲା ଆଉ ଆମେ ସେଦିନ ସେଠୁ ମଧ୍ୟ ବାହାରି ଯାଇଥିଲୁ। ଆମେ ମଧ୍ୟ ଆଉ ରହିନଥିଲୁ, କାହିଁକିନା ଆମକୁ ବି ଘରଟା ଝିଅ, ଆପଣମାନେ ଯେମିତି ଜାଣିପାରୁଥିବେ କି ଝିଅ ଗୋଟେ ପଳେଇଲା ପରେ ଘରଟା ବହୁତ ଖାଲି ଖାଲି, ସୁନା ସୁନା ହେଇଯାଇଥାଏ। ତ ଯିଏ ଯାହାର ଯିଏ ଯେମିତି ଘରକୁ ପଳେଇଥିଲା, ଆମେ ମଧ୍ୟ ପଳେଇ ଆସିଥିଲୁ। ଆଉ ଏଠିକି ଆମେ ଆସିଥିଲୁ ସେଇ ଗଞ୍ଜାମ ଜିଲ୍ଲାରେ। ଯେଉଁମାନେ ଥିବେ ସେମାନେ ଜାଣିପାରୁଥିବେ, ମା ଶାଙ୍କୁଳିଙ୍କ ପୀଠ। ତ ଯିବା ପୂର୍ବରୁ ଆମେ ମାଆଙ୍କର ଦର୍ଶନ କରିଦେବାକୁ ଭାବିଲୁ ଆଉ ଚାଲି ଯାଇଥିଲୁ ସେଠି। ଟିକେ ସନ୍ଧ୍ୟା ମଧ୍ୟ ହେଇଯାଇଥିଲା, ମୁଁ ଅନ୍ଧାର ଟାଇପ୍ର। ତ ମା ଶଙ୍କୁଳେଇ ପୀଠ ବହୁତ ବଢ଼ିଆ ଜାଗାଟେ, ବହୁତ ଶାନ୍ତ ପରିବେଶ ଥିଲା ସେଇଟା। ତ ମୁଁ କିଛି କିଛି ଅଳ୍ପ ଅଳ୍ପ ବାସ୍ ଭିଡ଼ିଓ ନେଇଛି, କ୍ୟାପଚର୍ କରିଛି, କାହିଁକିନା ଯେଉଁ କହିଲା ଭଳିଆ ଭିଡ଼ ଭିତରେ ରହିଥିଲୁ। ଆଉ ତଥାପି ନେଇ ଚାଲିଛି ଯେତିକି ସମ୍ଭବ ମୋ ଦ୍ୱାରା। ଆଉ ବହୁତ ଶାନ୍ତ ପରିବେଶ ସେଠି ଥିଲା। ଆଉ ଠିକ୍ ଟାଇମ୍ରେ ଆମେ ଯାଇ ପହଞ୍ଚିଥିଲୁ, ମାନେ ସନ୍ଧ୍ୟା ଆରତି ହେବା ଟାଇମ୍ ଥିଲା। କିନ୍ତୁ ଯେହେତୁ କ୍ୟାମେରା ଭିତରକୁ ଆଲାଉ ନଥିଲା, ତ ମୁଁ କିଛି ବି ମାଆଙ୍କର ଭିଡ଼ିଓ କରିନି। ଆଉ ମାଆଙ୍କର ଭିଡ଼ିଓ କରିବା କଥା ବି ନୁହେଁ। ଆମେମାନେ ମାଆଙ୍କୁ ପୂଜା ଟାଇମ୍ରେ ହଉ, ମାଆଙ୍କର ଭିଡ଼ିଓ ଫଟୋ ସବୁ ବି କରୁଛେ, କିନ୍ତୁ ଆକ୍ଚୁଆଲିରେ ମାଆଙ୍କର ମୋତେ କେହି ଜଣେ କହିଥିଲେ, ମାନେ ବଡ଼ ଲୋକ କହିଥିଲେ କି ଭିଡ଼ିଓ କରିବା କଥା ନୁହେଁ। ତ ମୁଁ ନେଇନଥିଲି। ଆଉ ସନ୍ଧ୍ୟା ଆରତି ହେଇଥିଲା, ତ ଏଠି ଆମେ ପୁଣି ବାହାରି ଯାଇଥିଲୁ। କହିଲୁ କି ଯେହେତୁ ଆମେ ଗଞ୍ଜାମ ଆସିଛେ, ମା ତାରାତାରିଣୀଙ୍କୁ ନ ଦେଖିଲେ କ'ଣ ହେବ କି? ତ ଆମେ ସେଠିକି ଯାଇଥିଲୁ ହେରି। ବାଟରେ ଆମ ଝିଅ ଶୋଇ ପଡ଼ିଥିଲା, ତ ମୁଁ ତାକୁ ଉଠେଇକି ବାସ୍ ଟିକେ କ୍ୟାମେରାରେ ଦେଖାଉଥିଲି। ଆଉ ଯିବାବେଳେ ଯେଉଁ ପରିବେଶ, ମାନେ ତା'ର କଳନା କଲେ ହିଁ ନ କରିବାଟା ହିଁ ଭଲ। ମାନେ ଆପଣମାନେ ଦେଖିପାରୁଥିବେ ଯେଉଁ ଭଳିଆ ପରିବେଶ, ୱେଦର୍ ଯେମିତି ଥିଲା ନା, ମସ୍ତ ୱେଦର୍ ଥିଲା ପୁରା। ଆଉ ମୁଁ ସେସବୁକୁ କେମିତି ଛାଡ଼ିପାରିବି? ଭିଡ଼ିଓରେ ବାସ୍ କ୍ୟାପଚର୍ କଲି ଆଉ ମେମୋରି ପାଇଁକା ମୋ ପାଖରେ ସଦାବେଳ ପାଇଁ ରଖିଲି। ତ ୟା ଭିତରେ ଆମେ ଧୀରେ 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 ହେଇକି, ଗପସପ ଭିତରେ, ମୌଜ ମସ୍ତି ଭିତରେ ଆମେ ପହଞ୍ଚି ଯାଇଥିଲୁ ମା ତାରାତାରିଣୀଙ୍କ ପୀଠରେ। ଆଉ ବହୁତ ସାରା ପାହାଡ଼। ଯେଉଁମାନେ ସେ ଏରିଆର ୟାର, ସେମାନେ ହିଁ ଜାଣିପାରୁଥିବେ ସେମାନେ କେତେ ଭଲ ପରିବେଶରେ ଅଛନ୍ତି। ଆମ ପାଇଁ ତ ସ୍ୱପ୍ନ ପାହାଡ଼ ପର୍ବତ ଏସବୁ। ତ ଆମେ ଦିନେ ଅଧେ ଦେଖିଲେ ଆମକୁ ଯେଉଁ ଭଳିଆ ଲାଗେ। ତ ବହୁତ ଉଚ୍ଚାରେ ହିଁ ଥିଲା ଆଉ ଆମ ପାଖରେ ଟାଇମ୍ କମ୍ ଥିଲା। ତ ସେଥିପାଇଁ ଆମେମାନେ ତଳୁ ପୂଜା, ତ ଆମେମାନେ ଭାବିଲୁ କି ଆମେ ରୋପ୍ ୱେରେ ପଳେଇବୁ, କାହିଁକିନା ଆମ ପାଖରେ ବୟସ୍କ ଲୋକ ମଧ୍ୟ ଥିଲେ, ତ ସେମାନେ ସିଡ଼ି ଚଢ଼ି ଯାଇପାରିବେନି। ତ ଆମେ ତଳୁ ସବୁ ପୂଜା ସାମଗ୍ରୀ ହେରିକା କିଣାକିଣି କରିନେଲୁ, ଯାହା ବି ମାଆଙ୍କ ପାଖରେ ପୂଜା କରିବାର କଥା ଥିଲା। ଆଉ ଆମେ ଚାଲିଲୁ, ଯେଉଁପଟେ ଥିଲା ରୋପ୍ ସିଷ୍ଟମ୍ ଥିଲା, ସେପଟକୁ ଗଲୁ। ସେଠି ଟିକେଟ୍ ଫିକେଟ୍ କରିଦେଇଥିଲେ। ତ ଆମର ଜଣେ ବନ୍ଧୁ ଥିଲେ, ଯିଏ ସେ ଆମ ଟିକେଟ୍ କରିଦେଇଥିଲେ। ତ ଆମେ ସେଠି ବାହାରି ଯାଇଥିଲୁ ରୋପୱେରେ। ଆଉ ଯିବା ଭିତରେ ଆମର ତ ଫାର୍ଷ୍ଟ ଟାଇମ୍ ଥିଲା। ଆପଣମାନେ ଭାବୁଥିବେ କି ଏମାନେ କେଉଁ ଟାଇପ୍ର ଲୋକ ଥିବେ। ଆକ୍ଚୁଆଲି ହଁ, ଯେଉଁଟା ସତ ସେଇଟା ସତ। ତ ଆମେମାନେ ଫାର୍ଷ୍ଟ ଟାଇମ୍ ହିଁ ରୋପ୍ରେ ବସିଥିଲୁ। ତ ସେଇ ରୋପ୍ରେ ହିଁ ଆମେ ଯିବାର ବ୍ୟବସ୍ଥା ହେଇଥିଲା ଆମ, କାହିଁକିନା ଆମ ପାଖରେ ଟାଇମ୍ ହିଁ କମ୍ ଥିଲା। ଆଉ ଆମକୁ ତଥାପି ଆମେ କିଛି ହେଲେ ଦେଖିପାରିଲୁନି। ଯାଇଥିଲୁ ଗଞ୍ଜାମ, ତ କିଛି ସେଠାକାର ମାନେ ପ୍ରଦର୍ଶନୀ, ମାନେ କିଛି ବି ଯେଉଁ କହନ୍ତିନି ବୁଲିବା ଜାଗା, କିଛି ବି ଆମେ ଦେଖିପାରୁନୁ। ତ ବାସ୍ ଏମିତି ଆମେ ରୋପୱେ ସିଷ୍ଟମ୍ରେ ଏଇଠି ଅପେକ୍ଷା କରିଥିଲୁ ଆମ ନମ୍ବର କେତେବେଳେ ପଡ଼ିବ। ଆଉ ତା ଭିତରେ ମୋ ନାନା ବି ଭିଡ଼ିଓ ଫିଡ଼ିଓ ସବୁ କରି ପକାଉଥିଲେ। ଆଉ ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ମାନେ ତ ନିଜକୁ ଭୟ ଲାଗୁଥିବ କି କ'ଣ, ମାନେ କେମିତି ଲାଗିବ ବସିଲେ କି କ'ଣ। ମୋତେ ଲାଗିଲା କି ମୁଁ ଯେମିତି ରାମଦୋଳିରେ ବସିଲେ ଲାଗିକି ସେମିତି ଲାଗିବ, କିନ୍ତୁ ସେମିତି କିଛି ଫିଲିଙ୍ଗସ୍ ନଥିଲା। ଆମକୁ ବହୁତ ହି ଭଲ ଫିଲିଙ୍ଗସ୍ ଆସୁଥିଲା। ଆଉ ମୁଁ ବାଟରେ ଗଲାବେଳକୁ ପଚାରି ପଚାରି ଯାଉଥିଲି କି ନା ନା ଆଉ କେମିତି ଲାଗୁଛି ତମକୁ? ସେ କହିଲେ ବହୁତ ଭଲ ଲାଗୁଛି। ତ ଆମେ ଗୋଟେ ଥରକରେ ପଳେଇଥିଲୁ। ନେକ୍ସଟରେ ଆମ ଯିଏ ଆଉ ଯିଏ ଥିଲେ ଆମ ସାଙ୍ଗରେ, ଆମ ମା ଏକା, ସିଏ ବି ଆମ ସାଙ୍ଗରେ ଆସିଲେ ହେରି। ତାପରେ ଯାଇକି ଆମେ ଉପରେ ମଧ୍ୟ ଭଲରେ ଭଲରେ ସେଦିନ ଦର୍ଶନ କରି ଆସିଥିଲୁ। ଆଉ ମେନ୍ ୱେଦର୍ଟା ବହୁତ ହି ଭଲ ଥିଲା। ଏବେ ଯେମିତି ୱେଦର୍ ଚାଲିଛି, ମାନେ ନାହିଁ ବର୍ଷା ନାହିଁ ଖରା ବେଶୀ ଜୋରସେ ନାହିଁ କି ବେଶୀ ଥଣ୍ଡା ପଡ଼ିନି। ତ ବାସ୍ ସେତିକି ହିଁ ମାଆଙ୍କର କୃପା। ମାଆଙ୍କର ଭଲରେ ଭଲରେ ଆମର ଦର୍ଶନ ହେଇଗଲା। ଆଉ ଆମ ପୁଅ ଏଇଠି ଭଲ ମସ୍ତି କରୁଛି। ଟିକେ ଟିକେ ଡରି ବି ଯାଉଥିଲା, ତ ତାକୁ ଆମେ ବୁଝାବୁଝି କରୁଥିଲା, ନାଇଁ ବାବା, କିଛି ନାହିଁ। ତା ଭିତରେ ଆମେ ମାଆଙ୍କୁ ସ୍ମରଣ କରି କରି, ମାଆଙ୍କୁ ମନେ ମନେ ଡାକି ଡାକି ଯାଇକି ପହଞ୍ଚେଇଥିଲୁ। ୟାର ସେଠି ଏତେ ସାରା ମାଙ୍କଡ଼, ଭଗବାନ! ତ ସେ ମାଙ୍କଡ଼ମାନଙ୍କୁ ଦେଖି ବହୁତ ଡର ଲାଗୁଥିଲା। ଆଉ ସେମାନେ ପାଖରୁ ଆସିକି ପାଣି, ଖାଦ୍ୟ ସେସବୁ କିଛି ସବୁ ନେଇଯାଉଥିଲେ। ତ ନିଜ ହୁସିଆର ହିଁ ରଖିବାର କଥା। ଯେଉଁମାନେ ବି ଯାଉଥିବେ ସେମାନେ ଜାଣିଥିବେ, ଯାଇଥିବେ ଯେଉଁମାନେ ସେମାନେ ଜାଣିଥିବେ। ଆଉ ଯେଉଁମାନେ ବି ନ ଯାଇଛନ୍ତି ସେମାନେ ଦୟାକରି ହୁସିଆରରେ ସବୁ ରଖିବେ ନିଜ ଜିନିଷପତ୍ର, କାହିଁକିନା ସେମାନେ ଆସିକି ହାତରୁ ଆସିକି ନେଇଯାଉଛନ୍ତି। ତ ଆମେ ପ୍ରାୟ କିନ୍ତୁ ବହୁତ ସାରା ମଜାକ ମସ୍ତି କରିଥିଲୁ ସେ ମାଙ୍କଡ଼ମାନଙ୍କ ସହ। ସେମାନେ ପାଣି ପିଇବା ପାଇଁ ହଉ କି ଖାଦ୍ୟ ପାଇଁ ହଉ ପାଖକୁ ଆସି ଚାଲି ଆସୁଥିଲେ। ତ କିନ୍ତୁ ଯେଉଁମାନେ ଡରି ଯାଉଥିଲେ, କ'ଣ କରିବା, ପିଲାମାନେ ଥିଲେ ନା, ଛୋଟ ପିଲା ସାଙ୍ଗରେ ଥିଲେ, ତ ନିହାତି ମନରେ ଭୟ ହିଁ ହେବ। ଆମେ କିଛି ଖାଦ୍ୟ ବି ନେଇଥିଲୁ, କାହିଁକିନା ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେବାଟା ଭଲ। ମାଙ୍କଡ଼ମାନଙ୍କୁ ନୁହଁ, ସବୁ ଜୀବଜନ୍ତୁକୁ ଖାଇବାଟା ଦେବା ଭଲ। ଆଉ ଆମେ ସେଠି ଦେଇ ଦେଇଥିଲୁ। ସେମାନେ କେତେ ଭୋକିଲା ଥିଲେ ଆପଣମାନେ ଦେଖୁଛନ୍ତି ନା। ସେମାନେ ଆସି ମଧ୍ୟ ହାତରୁ ଆସି ଖାଦ୍ୟ ସବୁ ଖାଇଥିଲେ। ବାସ୍ ଏମିତି ସେଠି ରହିଥିଲୁ। ଆଉ ସେଠି ବି ଆମ ସାଥିରେ ଗୋଟେ ଭଲ ଘଟଣା ଘଟିଲା। ମାଆଙ୍କର ପ୍ରସାଦ ବାହାରିବାର ଟାଇମ୍ ଥିଲା, ତ ଆମେ ସେଠି ହିଁ ମାଆଙ୍କର ପ୍ରସାଦ ହିଁ ଆମେ ସେବନ କରିଥିଲୁ। ମାଆଙ୍କ ଦୟାରୁ ମାଆଙ୍କର ଦର୍ଶନ ଭଲରେ ହେଇ ପ୍ରସାଦ ସେବନ ସେଇଠି ହିଁ ହେଇଥିଲା। ବାସ୍ ଟିକେ ବୁଲାବୁଲି କରି, ବହୁତ ଜୋରସେ ମଧ୍ୟ ଉପରେ ତ ବହୁତ ଜୋରସେ ପବନ, ଖରାକୁ ପବନ ବହୁତ ଜୋରସେ ହେଉଥିଲା। ଆଉ କିଛି ଜିନିଷ ମଧ୍ୟ ସେଠି ପଡ଼ିଥାଏ। ତ ଆମେ ସେଠୁ ବାସ୍ କିଛି ଜିନିଷ କିଣାକିଣି କଲୁ, ମାନେ ନିଜ ପସନ୍ଦରେ ଯେ ଯାହାର ଯେ ଜିନିଷ କିଣିଲେ, ଚୁଡ଼ି ଫୁଡ଼ି ଏକା କରିକିରି। ଆମର ଟାଇମ୍ ହେଇଯାଉଥିଲା, କାହିଁକିନା ପୁଣି ସନ୍ଧ୍ୟା ହେଇଯିବ। ଆମକୁ ପୁଣି ଆମକୁ ଯାଇକି ପହଞ୍ଚିବାର ଅଛି ପୁଣି ଆମ ଘରେ। ତ ଆମେ ସେଠୁ ପୁଣି ସେଇ ରୋପୱେରେ ବାହାରି ପଡ଼ିଥିଲୁ, ତଳକୁ ବାହାରି ପଡ଼ିଥିଲୁ। ଯାଇକି ବାହାର ପହଞ୍ଚିବୁ, କାହିଁକିନା ଆମକୁ ପୁଣି ଗୋଟେ ଜାଗାରେ ଯିବାର ଥିଲା। ତ ଆମର ସେଠୁ ଯେହେତୁ 8-9 ଘଣ୍ଟା ଲାଗୁଛି ଟାଇମ୍, ତ ଟାଇମ୍ରେ ଅଧିକ ରାତି ହେଇଗଲା, ମାନେ ଫ୍ୟାମିଲି ଯାଉଛନ୍ତି ନା, ତ ସେଠି ଟିକେ ଅସୁବିଧା ହୁଏ। ଆମେ ପହଞ୍ଚିଯାଇଥିଲୁ ଗୋପାଳପୁର ସି ବିଚ୍ରେ। ହଁ, ଏଇଟା ମଧ୍ୟ ମୋର ଫାଷ୍ଟ ଟାଇମ୍। ତ ସେଠୁ ଆମେ ବାହାରିକିରି ଆସି ପହଞ୍ଚି ଯାଇଥିଲୁ ଗୋପାଳପୁର ସି ବିଚ୍ରେ। ଆଉ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଗୋପାଳପୁର ସି ବିଚ୍ ଦେଖିଲି। ଆଉ ବହୁତ ହି ପରିଷ୍କାର ପରିଚ୍ଛନ୍ନ ଅଛି, ଆଉ କ୍ଲିନିଂ ଉପରେ ତାଙ୍କର ବହୁତ ହି ଧ୍ୟାନ ଅଛି। ତ ଆମର ଏଠି ପିଲାମାନେ କ'ଣ କରୁଛନ୍ତି ନା ବହୁତ ମଜାମସ୍ତି କରୁଛନ୍ତି। ତ ତାଙ୍କୁ ବାସ୍ ଏତିକି କୁହାହେଉଛି କି ଏଇଠି ରୁହ, ପାଣିକି ହିଁ ଯାଅନି। ତ ମୁଁ ବି ବାହାରି ଯାଇଥିଲି ଆଗକୁ ଆଗକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଆଉ ସେତେବେଳେ ଟିକେ ଟିକେ ସନ୍ଧ୍ୟା ହେଇ ଆସୁଥିଲା, ତ ପରିବେଶ ବହୁତ ମସ୍ତ ହିଁ ଥିଲା। ଆମେ ସେଠୁ ବାହାରିଲା ବେଳକୁ ରାତି ହେଇଯାଇଥିଲା ଆଉ ଆମେ ସେଇ ରାତିରେ ହିଁ ଆମେ ଘରକୁ ହିଁ ବାହାରି ଯାଇଥିଲୁ, କାହିଁକିନା ଯେଝା ସ୍ଥାନକୁ ତ ଯାହାକୁ ଫେରିବାକୁ ହିଁ ପଡ଼ିବ। ତ ଏଇଟା ହିଁ ଥିଲା ଆଜିର ମୋର ଟ୍ରାଭେଲ୍ ବ୍ଲଗ୍। ଆଉ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚୟ ଜଣାଇବେ। ଆଉ କାହିଁକି ନା ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ବ୍ଲଗ୍ ଆଣିବି। ଜୟ